ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୋଦୀ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ଛଅ ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ଓ ଶ୍ରୀମନ୍ଦିର ଦର୍ଶନ କାର୍ଯ୍ୟକ୍ରମ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଧାରଣା। 18 ଦିନ ଧରି ବିଭିନ୍ନ ଦାବି ନେଇ ଆନ୍ଦୋଳନରତ ଶିକ୍ଷକ। କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ଓ ଏହାର ବୟସ ସୀମା 42 ବର୍ଷକୁ ବୃଦ୍ଧି କରିବାକୁ ଦାବି। ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନ ବିରୋଧ କରିବାକୁ ସଂକଳ୍ପ। ସିଏମ୍ସିର ବିଭିନ୍ନ ସମସ୍ୟା ନେଇ ବର୍ଷିଲା କଂଗ୍ରେସ। ପରିମଳଠାରୁ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। କଟକ ମହାନଗର ନିଗମ ଅଫିସ୍ ସମ୍ମୁଖରେ ଶତାଧିକ କଂଗ୍ରେସ କର୍ମୀଙ୍କ ଧାରଣା। ନିମ୍ନମାନର ବିହନକୁ ନେଇ ଚିନ୍ତାରେ ଚାଷୀ। ବାଲେଶ୍ୱର ସହରରୁ ଆସିଲା ଅଭିଯୋଗ। ଧାନ ବଦଳରେ ବାହାରିଲା ଅଗାଡ଼ି। ଚିନ୍ତାରେ ଚାଷୀ, କ୍ଷତିପୂରଣ ନ ମିଳିଲେ ଆନ୍ଦୋଳନ ଚେତାବନୀ। ଏବଂ ମଦ ଦୋକାନୀକୁ ଆଇଆଇସିଙ୍କ ଅନୁକମ୍ପା। ମଦ ବିରୋଧୀ ଲୋକଙ୍କ ନାଁରେ ଏଫ୍ଆଇଆର୍ ଦେବା ପାଇଁ ମଦ ଦୋକାନୀଙ୍କୁ କହୁଛନ୍ତି ଆଇଆଇସି। ଭାଇରାଲ ହେଲା ଭିଡିଓ କାର୍ଯ୍ୟାନୁଷ୍ଠାନ ଦାବି।